ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଠ କିସମର ନୂତନ ପ୍ରଣାଳୀର ଫସଲ ଦେଶକୁ ଉତ୍ସର୍ଗ। 75 ଟଙ୍କାର ସ୍ମରଣୀୟ ମୁଦ୍ରା ପ୍ରକାଶିତ। କୁପୋଷଣତା ଦୂରୀକରଣ ହିଁ ମୂଳ ଲକ୍ଷ୍ୟ। ଅକ୍ଟୋବର 16 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକୀ ଅବସରରେ 75 ଟଙ୍କା ମୂଲ୍ୟର ଏକ ସ୍ମରଣୀୟ ମୁଦ୍ରା ପ୍ରକାଶ କରିଛନ୍ତି। ଏହା ଏଫଓ ସହିତ ଭାରତର ଦୀର୍ଘ ଦିନର ସମ୍ପର୍କକୁ ଚିହ୍ନିତ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ 17 ବିକଶିତ ହୋଇଥିବା 8 ବାୟୋଫର୍ଟିଫାଏଡ୍ କିସମର ଫସଲ ଦେଶକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି କାର୍ଯ୍ୟକ୍ରମ ସାହାଯ୍ୟରେ କୃଷି ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ସରକାର ଦେଇଥିବା ସର୍ବୋଚ୍ଚ ପ୍ରାଥମିକତାକୁ ଦର୍ଶାଇବା ସହିତ ଦେଶରୁ କ୍ଷୁଦା ପୁଷ୍ଟିହୀନତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାର ସଂକଳ୍ପ ମଧ୍ୟ ନିଆଯାଇଛି। ଏହାକୁ ଅଙ୍ଗନୱାଡ଼ି କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର, ଅର୍ଗାନିକ ଏବଂ ହର୍ଟିକଲଚର ବା ଉଦ୍ୟାନ କୃଷି ମିଶନ ଦ୍ୱାରା କାର୍ଯ୍ୟକ୍ଷମ କରାଯିବ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ WCD ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ସରକାର ପୋଷଣତାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦୁର୍ବଳ ଶ୍ରେଣୀ ଜନତାଙ୍କୁ ଅଧିକ ଶକ୍ତିଶାଳୀ କରିବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଖାଦ୍ୟ ଓ କୃଷି ସଂଗଠନର ଲକ୍ଷ୍ୟ ରହିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ₹70 का विशेष सिक्का जारी किया गया है, वो भारत की 130 करोड़ से अधिक जनता जनार्दन की तरफ से आपकी सेवा भावना का सम्मान है। साथियों, कुपोषण से निपटने के लिए एक और महत्वपूर्ण दिशा में काम हो रहा है। अब देश में ऐसी फसलों को बढ़ावा दिया जा रहा है जिसमें पौष्टिक पदार्थ जैसे प्रोटीन, आयरन, जिंक इत्यादि ज्यादा होते हैं। मोटे अनाज मिलेट्स जैसे रागी, ज्वार, बाजरा, कोड़ो इन जैसे अनाज की पैदावार बढ़े, लोग अपने भोजन में इन्हें शामिल करें, इस और प्रयास बढ़ाए जा रहे हैं। एफएओ को विशेष धन्यवाद देता हूं कि उसने वर्ष 2023 को इंटरनेशनल ईयर ऑफ मिलेट्स घोषित करके भारत के प्रस्ताव को पूरा समर्थन दिया है। भारत रे सबुठारु अधिक शिशु मृत्यु हार पुष्टिहीनता पाई होई थाए। ତେଣୁ ଆଜି 75ତମ ଖାଦ୍ୟ ଦିବସ ଅବସରରେ ଦେଶରେ ଖାଦ୍ୟାଭାବ ଦୂର କରିବା ଓ କୃଷି କ୍ଷେତ୍ରରେ ନୂତନ ପ୍ରଣାଳୀ ବିକଶିତ କରି ଫସଲ ଉତ୍ପାଦନ ବଢ଼ାଇବା ପାଇଁ ଯୋଜନା ଭିତ୍ତିକ କାର୍ଯ୍ୟ କରିବା ଆଦି ଆଜେଣ୍ଡାକୁ ନେଇ ପ୍ରଧାନମନ୍ତ୍ରୀ ଦେଶକୁ ଆହ୍ୱାନ କରିଛନ୍ତି। ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ କୃଷି ଅନୁସନ୍ଧାନର ନେତୃତ୍ୱରେ ଜାତୀୟ କୃଷି ଅନୁସନ୍ଧାନ ବ୍ୟବସ୍ଥା ଗତ 5 ମଧ୍ୟରେ 53 କିସମ ଫସଲ ବିକଶିତ କରିଛି। 2014 ପୂର୍ବରୁ କେବଳ ଗୋଟିଏ ବାୟୋଫର୍ଟିଫାଏଡ୍ ବିବିଧତା ବିକଶିତ ହୋଇଥିଲା। ପୁଷ୍ଟିହୀନତାକୁ ହ୍ରାସ କରିବା ଏବଂ ପ୍ରାକୃତିକ ଭାବରେ ସମୃଦ୍ଧ ଖାଦ୍ୟ ଉତ୍ପାଦନ ମାଧ୍ୟମରେ ଭାରତର କୁପୋଷଣତା ସମସ୍ୟାକୁ ହ୍ରାସ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହା ମଧ୍ୟ କୃଷକଙ୍କୁ ଅଧିକ ରୋଜଗାରରେ ସହାୟକ ହେବ ଏବଂ ଉଦ୍ୟୋଗୀ ବିକାଶର ନୂତନ ରାସ୍ତା ଖୋଲିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।